Audio Jungle. OBN ଖବର, ସକାଳେ ସବୁଠୁ ଆଗୁଆ ଖବର କେବଳ ଓବିଏନ୍ ଖବର ସହିତ। ଆପଣମାନେ ପ୍ରତ୍ୟେକ ଦିନ ଲାଟେଷ୍ଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତିଦିନ ସକାଳେ ନ୍ୟୁଜ୍ ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ରାଜନୀତି, ଖେଳ, କ୍ରୀଡ଼ା ଓ ସମସ୍ତ ଜାତୀୟ ଖବରକୁ ନେଇ ଆମର ଏହି ଚ୍ୟାନେଲ ଓବିଏନ୍ ଖବର। ଆଜି ଆସିଛି ଏକ ବଡ଼ ଧରଣର ନ୍ୟୁଜ୍, ଯାହା ଓଡ଼ିଶା ରାଜନୀତିରେ ବଡ଼ ଧରଣର ବୋଲି କୁହାଯାଇପାରେ। ଓଡ଼ିଶା ରାଜନୀତିର ବିଧାୟକ ତଥା ଚାନ୍ଦବାଲିର ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ୟୋମକେଶ ରାୟ ତାଙ୍କର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଦ୍ୱିତୀୟ ବିବାହରେ ସେ ତାଙ୍କର ପୂର୍ବତନ ବାନ୍ଧବୀ ତଥା ରାଜନୈତିକ ବନ୍ଧୁଙ୍କ ଝିଅଙ୍କ କନିଷ୍ଠ ଝିଅଙ୍କୁ ବିବାହ କରିବାକୁ ଯାଉଛନ୍ତି। ଚାନ୍ଦବାଲି ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ପୁଣି ଥରେ ବିବାହ କରିବାକୁ ନେଇ ନ୍ୟୁଜ୍ ଆସିଛି। ସେଥିପାଇଁ ପ୍ରସ୍ତୁତି ଜୋରଦାର ମଧ୍ୟ ଚାଲିଛି। 2020ରେ ତାଙ୍କ ପତ୍ନୀ ନୀଳିମା ପ୍ରଧାନଙ୍କ ଦେହାନ୍ତ ହୋଇଥିଲା। ତାଙ୍କର 5 ବର୍ଷର ଏକ ଶିଶୁକନ୍ୟା ମଧ୍ୟ ରହିଛି। ସୂଚନା ଅନୁସାରେ, ଜୁଲାଇ 2ରେ ପାରମ୍ପରିକ ରୀତିନୀତିରେ ଡେଷ୍ଟିନେସନ୍ ୱେଡିଂ କରିବେ ବିଧାୟକ। ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି ବ୍ୟୋମକେଶ ରାୟ। 2 ଦିନ ଧରି ଏହି ବିବାହ କାର୍ଯ୍ୟକ୍ରମ ଚାଲିବ। ସେଥିଲାଗି ବିଳାସମୟ ହୋଟେଲ ମଧ୍ୟ ବୁକ୍ କରାଯାଇଛି। ତେବେ ନିର୍ବନ୍ଧ ଶେଷ ହୋଇଥିବା ଜଣାପଡ଼ିଛି। ସେ ତାଙ୍କ ପୂର୍ବତନ ବାନ୍ଧବୀଙ୍କୁ ବିବାହ କରିବେ। 2020ରେ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଏକ 5 ବର୍ଷର ଶିଶୁ ମଧ୍ୟ ରହିଛି, ଯିଏ ଝିଅ ଶିଶୁଟିଏ ରହିଛି, ଯାହାକୁ ସେ ଲାଳନ ପାଳନ କରିବା ପାଇଁ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଖବର ଆସିବା ପରେ ଚାନ୍ଦବାଲି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଖୁସିର ଲହର ଖେଳିଯାଇଛି। ଆପଣମାନେ ମଧ୍ୟ ଆମ ନ୍ୟୁଜ୍ରେ ଆପଣଙ୍କ ବିଧାୟକ ବିବାହ କରୁଥିବା ଦ୍ୱିତୀୟ ମହିଳାଙ୍କୁ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି ଏବଂ ତାଙ୍କର ପିଲାବେଳର ବନ୍ଧୁ ମଧ୍ୟ ଅଛନ୍ତି। ସେ ତାଙ୍କୁ ନେଇ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 2 ତାରିଖରେ ଏକ ବିଳାସମୟ ହୋଟେଲରେ ତାଙ୍କର ବିବାହ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେବ। ଆଶା କରୁଛି ଆପଣଙ୍କୁ ଏହି ଖବରଟି ପସନ୍ଦ ଆସିଥିବ। ଆପଣଙ୍କୁ ଖବର ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଓଡ଼ିଶା।